ନମସ୍କାର। ଆଉ ଏକ ପଖାଳ ଥାଳିକି ନେଇ ମୁଁ ଆସିଛି ମୋର ନୂତନ ଭିଡ଼ିଓରେ। ଏ ଥାଳିରେ ଅଛି ଦହି ପଖାଳ, ବଡ଼ି, କାକୁଡ଼ି, କଦଳୀ ଭଜା, ଭେଣ୍ଡି ଭଜା ଏବଂ ସେଥିରେ ରହିଛି ଜହ୍ନି ଚକଟା। ଯେଉଁ ଜହ୍ନି ଚକଟାଟି ବହୁତ ସିମ୍ପଲ୍ ଆଉ ହେଲ୍ଦି ପ୍ରୋସେସ୍ରେ ପ୍ରସ୍ତୁତ ହୋଇଛି। ପ୍ରଥମେ ଜହ୍ନି ଟିକେ ଭଲ ଭାବରେ ଧୋଇଦେବେ ଏବଂ ତାକୁ ଗୋଟେ ଗୋଟେ କଣା କରିଦେବେ। ତାପରେ ଆପଣଙ୍କର ଗ୍ୟାସ୍ରେ ଗୋଟେ ମାନେ ଯେଉଁ ପୋଡ଼ିବା ପାଇଁ ମିଳୁଛି ଫ୍ରେମ୍, ତାକୁ ଆଣି ତା ଉପରେ ୟାକୁ ଟିକେ ତେଲ ମାରିକିରି ବସେଇଦେବେ ଆପଣ। ସେଇଟା ଅପସନାଲ୍, ଆପଣ ତେଲ ମାରିକିରି କରିପାରନ୍ତି, ନହେଲେ ସେମିତି ବି। ମୁଁ ଏଇଟା ସେମିତି କରିଛି। ତାପରେ କିଛି ସମୟ ସିଝେଇ ଦେଲା ପରେ ଆପଣ ଚୋପାଟାକୁ ଛଡ଼େଇବେ ନାହିଁ, ସେ ସେଇ ଚୋପା ସହ ଆପଣ ଚକଟିବେ, କାରଣ ଚୋପାରେ ଆପଣଙ୍କର ବହୁତ ଭିଟାମିନ୍ ରହୁଛି। ଆପଣ ଧୋଇ ଦେଇଛନ୍ତି, ସେ ଚୋପାଟା ଯେତେବେଳେ ଆମର ପୋଡ଼ା ହେଇଯାଇଛି, ସେଇଟା ନ୍ୟୁଟ୍ରିସିୟସ୍ ହେଇଯାଇଛି। ଏବଂ ସେଥିରେ ସୋରିଷ ତେଲ ଟିକେ ଦେବେ, କଞ୍ଚା ଲଙ୍କା ଦେବେ, ପିଆଜ ଦେବେ। କିନ୍ତୁ ମୋର ଯେହେତୁ ସେଦିନ ଉପବାସ ଥିଲା, ମୁଁ ପିଆଜଟା ପକାଇ ନାହିଁ, କିନ୍ତୁ ତା ସାଙ୍ଗରେ କାକୁଡ଼ି ଟିକେ କୋରା ଦେବେ। ଏତିକି କରି ଆପଣ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ରହିଲି, ନମସ୍କାର।